ନୂଆ ରୂପରେ ବଜାରକୁ ଆସିବ ଟିଭିଏସ୍ ସ୍କୁଟର। ସିଏନ୍ଜି ମଡେଲ ହେବ ଜୁପିଟର 125 cc। ସାରା ଦେଶ ଏବେ ସ୍ୱଚ୍ଛ ଇନ୍ଧନ ଆଡ଼କୁ ଗତି କରୁଥିବା ବେଳେ ମୋଟର ଗାଡ଼ି ନିର୍ମାତାମାନେ ଏହା ଉପରେ ଗୁରୁତ୍ୱ ଦେଉଛନ୍ତି। ଦେଶର ପ୍ରଥମ କମ୍ପାନୀ ଭାବେ ବଜାଜ ବିଶ୍ୱର ପ୍ରଥମ ସିଏନ୍ଜି ବାଇକ୍ ଫ୍ରିଡମ୍ 125 cc ନିକଟରେ ଲଞ୍ଚ କରିଥିଲା, ଯାହାର ଦାମ 95,000 ଟଙ୍କାରୁ ଆରମ୍ଭ ହୋଇଛି। ଏବେ ସିଏନ୍ଜି ଦୌଡ଼ରେ ଆଉ ଏକ ପ୍ରମୁଖ କମ୍ପାନୀ ଯୋଡ଼ି ହେବାକୁ ଯାଉଛି, ତାହା ହେଉଛି ଟିଭିଏସ୍ ମୋଟର କମ୍ପାନୀ। ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଟିଭିଏସ୍ ଏହାର ଜୁପିଟର 125 ସ୍କୁଟରକୁ ସିଏନ୍ଜି ମଡେଲକୁ ଆଣିବା ଉପରେ କାମ କରୁଛି। ଗାଡ଼ିରେ କାରଖାନାରୁ ସିଏନ୍ଜି ସିଲିଣ୍ଡର ଫିଟିଂ ହୋଇ ଆସିବ। କମ୍ପାନୀ ବିଭିନ୍ନ ଇନ୍ଧନ ବିକଳ୍ପ ଆଣିବା ଉପରେ କାମ କରୁଥିବା ବେଳେ ସିଏନ୍ଜି ବିକଳ୍ପ ବିକାଶ କରିସାରିଛି। ସୂଚନା ଅନୁସାରେ ଚଳିତ ବର୍ଷ ଶେଷ ସୁଦ୍ଧା କିମ୍ବା 2025 ମାର୍ଚ୍ଚ ସୁଦ୍ଧା ଟିଭିଏସ୍ର ସିଏନ୍ଜି ମଡେଲ ଉନ୍ମୋଚନ ହେବ। ଆଉ କମ୍ପାନୀ ମାସକୁ 1000 CNG ଚାଳିତ ସ୍କୁଟର ବିକ୍ରି କରିବାକୁ ଯୋଜନା ବି ରଖିଛି। ତେବେ ବଜାଜର ଫ୍ରିଡମ୍ 125 cc ଭଳି ଟିଭିଏସ୍ ଜୁପିଟର ସିଏନ୍ଜିରେ ମଧ୍ୟ ଉଭୟ ପେଟ୍ରୋଲ ଓ ସିଏନ୍ଜି ପାଇଁ ଅଲଗା ଅଲଗା ଟାଙ୍କି ରହିବ। ତେବେ ସ୍କୁଟରରେ କିଭଳି ସିଏନ୍ଜି ଟାଙ୍କିକୁ ରଖାଯିବ ତାହା ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ତେବେ ଫ୍ରିଡମ୍ 125 cc 2 kg ସିଏନ୍ଜି ଓ 2 L ପେଟ୍ରୋଲ ରହିବା ଲାଗି ଅଲଗା ଅଲଗା ଟ୍ୟାଙ୍କର ରହିଛି। ଏହାର ମାଇଲେଜ କିଗ୍ରା ପିଛା 102 km ଦାବି କରାଯାଉଛି। ତେବେ ପ୍ରତିଯୋଗିତାରେ ରହିବାକୁ ହେଲେ ଟିଭିଏସ୍ ଏହାର ସିଏନ୍ଜି ମଡେଲକୁ ଏହିଭଳି ପ୍ରଦର୍ଶନ ପାଖାପାଖି କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।